2017 मसीह महाप्रसाद मागणारे बंटन आरंभ करा जायथला, किंतु केउटी ना केउटी योजना सठिक भावे प्रचलन करा जाय नथला बा आरंभ होय नथला, जहाँ फल दीर्घ मियादी योजना हेला नाही, अल्प किछि मास परे ताहा बंद होय जायथला। किंतु एबे आईन मंत्री जो वक्तव्य देइछंती गणमाध्यम निकटरे जे मागणारे महाप्रसाद बंटन करा जिवो एवं एहाकु दीर्घ मियादी करिबा पई जो योजना करा जाउची सेति पई प्रक्रिया आरंभ होय जायछि। स्वार मासुआर निजोग सहित आलोचना करा जिवो एवं एहा सहित संप्रुक्त रहितिबा समस्त सेवायत मानंग सहित आलोचना करा जिवो। श्रीमंदिर प्रशासन रो अधिकारी मानक द्वारा एक स्वतंत्र टीम गठन करा जिवो। निश्चित पक्षे एभली जदि गोटे प्रयास आरंभ हो ताहले दीर्घ मियादी हो पार। आम सहित अच्छा स्वार महासुआर निजोगर सभापति अच्छा पद्मनाभ महासुआर, अच्छा पूरा विस्तृत भाव जाणी जे स्वार महासुआर निजोग तरफ किभली भाव सहयोग जगै दिया जिवो। श्रीजुक्त महासुआर आम बुलेटिन को स्वागत करी। एभली एक योजना जो प्रस्तुत करी नुआ सरकार नुआ आईन मंत्री ताकू किभली दृष्टि देखुचंती एवं ए योजना सफल हम तो ये योजना गोटे छोटिया योजना नुह यह स्वागत योग्य प्रस्ताव। ये योजना पूर्व आरंभ होता जहाँकि 17 मसीह आरंभ होता सीमित परिमाण में बंटन कराला अधिकांश भक्त पाईपार बांटापी जो अर्थ दरकार प्रशासन तरफ मिलता कि ना से कौन असुविधा हो बंद कर दिया। बर्तमान जदि मैंने आईन मंत्री निजे खुशी आम कल मीटिंग बसलु शुणीलु प्रस्ताव को बहुत खुशी आम ई करूँ अनुमोदित करूँ आम सहित से आलोचना करेंगे आम कार्यकारी कमिटी सहित बस स्थिर कला जब बंटन कर बहुत खुशी आ भक्त मैंने महाप्रसाद पाइले कारण आम देखी विभिन्न मंदिर मानक साउथ इंडिया प्राय आम बुलीचु सब मंदिर में प्राय महाप्रसाद मंदिर प्रसाद सब बंटन दि जाए तेणु कल भी सी जो प्रस्ताव देते स्वल्प परिमाण हो पचे जतक भक्त मंदिर को आसुच्च किसी प्रसाद पाइले से खुशी हे एटा हूँ मानने गोटे मानने हिंदू धर्म नियम आमर सहयोग निहाती रही कारण आम पूर्व बांटू आम तरफ किसी भूल हो ना बांटार असुविधा होता तेणु आम चाहूँ सुपरविजन जब बंटन कराता आम केवल आमको जी बराद करेंगे करने से हैंडओवर करूँ सी सिस्टमेटिकली बांट कौन मानने हवा दरकार आपत तो निजे गोटे मनरे भावी थे जे कौन कौन जिते बड़े मानवर मंत्री आपण सहित आलोचना करेंगे कौन प्रस्ताव देवे जहाँ फल दीर्घ मियादी दीर्घ मियादी यहाँ पे गोटे फंड्स दरकार ये तो बिना पैसा तो ये हो पार्वनी तेणु से फंड कलेक्शन करेंगे फंड सांक्शन करेंगे फंड को जब मिनिमम वर्षे बांटा स्थिर करेंगे गोटे वर्ष पर रिन्यू करमी बर्तमान प्रत वर्ष हविष्य योजना होने फंड कलेक्शन करुले से नुआ एडमिनिस्ट्रेसन होती सी हविष्य कौन करेंगे तर निर्भर कै प्राय 4,000-5,000 लोक गोटे मस कल खाऊ पीते सेमती कानिका ये बंटा जाऊला प्रतिदिन 4 हाँ कानिका मानने गुमट भितर बंटा जाऊला एवं समस्त भक्त का जो मैंने से डिस्कसन कले जेकोसी भक्त एग्जिट बाटर बाहर को फेरवे से गोटे छोट हाँ छोट ओर किसी महाप्रसाद नहींक्र जी से बहुत खुशी हे कारण दुईट जिनस ये निहाती दरकार महाप्रभु दर्शन एवं महाप्रसाद सेवन यदि दुईट जाक दर्शन श्रृंखलार हम ए महाप्रसाद किसी पाए भक्त मैंने बहुत खुशी हे और यार प्रचार प्रसार बढ़ो बहुत भक्त मैं आस बड़ कथा भोग मंडप उठला बेलू दुईटा रु तीन टा हो जाऊँच भक्त मैंने दिन दुईटा पर आसवे से मैंने ही महाप्रसाद पाइबे सका समय जो भक्त मैंने आस महाप्रसाद पाइबे मैंने अबड़ा पाइपर ना कि खजा कि जगन्नाथ बल शुक्ला भोग कि महाप्रभु को शुक्ला भोग खजा जगन्नाथ बल मगज लड़ू अच्छी जब बंटन कराता सी भी बेटर हाँ तेणु जहाँ किसी भक्त मान समस्त देवा चाहते शुक्ला भोग और भंड पर कानिका भोग उभय बंटन कले से खुशी एवं ये गोटे बड़ मानने योजना गोटे छोटिया कथा नुह कारण लक्ष लक्ष भक्त आसवे जोगेदेवार अच्छी ना असंतोष प्रकाश पाइब जे योजना कले कि योजना सफल हो तेणु ये योजना को फलवती करने गोटे स्वतंत्र कमिटी कि टीम निहाती भाव में स्वतंत्र कमिट आम तरफ आम कमिटी सहयोग करूँ कि यार मुख्य रोचे जोगेपी सामग्री तार जो पैसा खर्च हे सहीटा निहत दरकार फंडस आभेलेबुल हेल्ले खुशी जोगे बांटी हे तेनालीराम जब बजेट प्रस्तुत कर सब भक्त देवाई मैंने आभरेज एति भक्त आम पूरी के आसुच्च और समस्त भक्त हिसाब कर प्राय दिन को 30 टका हो 40 टका प्रसाद देवे
ତାହେଲେ ସେହି ଅନୁଯାୟୀ ଫଣ୍ଡ ଯୋଗାଡ଼ କରି ରଖିଲେ ବିକ୍ରି ଉପରେ ପ୍ରଭାବ ପଡିବ କି? ଆପଣ ସିନା କହୁଛନ୍ତି ସଭାପତି ହିସାବରେ କିମ୍ବା ସଭାପତି ସମ୍ପାଦକ ରାଜି ହେଇଗଲେ, କିନ୍ତୁ ଆପଣଙ୍କର ସୁଆର ଭାଇ ମାନେ ସେମାନେ ରାଜି ହେବେ ତ? ଆପଣ ପୂର୍ବରୁ ଜାଣିଥିବେ, ଏହା ପୂର୍ବରୁ ଅର୍ପଣ ଚାଉଳ ଆସିଥିଲା ପ୍ରତି ଚାରି ମାସ ପାଞ୍ଚ ମାସ କାଳ କାନିକା ଯେଉଁ ଫେବୃଆରୀ ମାସରୁ ଜୁନ୍ ମାସ କିଛି ଦିନ ପର୍ଯ୍ୟନ୍ତ ବଣ୍ଟନ କରାଯାଇଥିଲା, ସେ ତ ପ୍ରଚୁର ପରିମାଣରେ ବଣ୍ଟନ କରାଯାଉଥିଲା, କାହିଁ ପ୍ରଭାବର କିଛି ଯାହାର ଲୋକମାନଙ୍କର ସାମାନ୍ୟ ଟିକେ ପ୍ରସାଦରେ ଲୋକଙ୍କର ଯେଉଁମାନଙ୍କର ଦରକାର, କାହାର ମାନେ ଦଶହରା କାର୍ଯ୍ୟ, କାହାର ଜନ୍ମଦିନ କାର୍ଯ୍ୟ, କାହାର ଫେଷ୍ଟିଭାଲ କାର୍ଯ୍ୟ, ସେ ତ ମାନେ 4000 5000 ଲୋକ ବିବାହ କରୁଛନ୍ତି, ତାଙ୍କର ଏଇ ଗୋଟେ ଟିକେ ନେଇ କ'ଣ ଅସୁ ହେବ? ତେଣୁ ସେ ପ୍ରଭାବ ଚାଲିବ, କିଛି ଅସୁବିଧା ହେବ ନାହିଁ, ସେମିତି କିଛି ନାହିଁ, କାରଣ ଏଇ ବାବଦରେ ମଧ୍ୟ ବି ସୁପକର ମାନେ ବିନା ପଇସାରେ ତ କରିବି ନାହିଁ ନା। ଏଭଳି ଏଭଳି ଗୋଟେ ପ୍ରଚଳନ ହେବା ଦ୍ୱାରା ଆନନ୍ଦ ବଜାର ମଧ୍ୟ ନିୟନ୍ତ୍ରଣ ହେଇଯିବ, ଆନନ୍ଦ ବଜାର ନିୟନ୍ତ୍ରଣ ହେବ ଏବଂ ସୁପକର ମାନେ ଏଥିରେ ମଧ୍ୟ ଏନଗେଜ୍ ରହିବେ, ଏଥିରେ ମଧ୍ୟ କିଛି ତାଙ୍କର ପ୍ରାପ୍ୟ ପାଇବେ, ଯାହାଦ୍ୱାରା ଆନନ୍ଦ ବଜାରରୁ ପାଇଥାନ୍ତେ ଏଠୁ ପ୍ରାପ୍ୟ ପାଇଲେ ତାଙ୍କର କିଛି କ୍ଷତି ହେବାର ନାହିଁ, ଯେକୌଣସି ଜାଗାରେ ସେମାନେ କର୍ମ କରିବେ ପଇସା ପାଇବେ। ଏବଂ ଗୋଟେ ବ୍ୟାଖ୍ୟାନ କେନ୍ଦ୍ର କଥା କହିଛନ୍ତି, ସେଟା ଖୁବ ସୁନ୍ଦର ପ୍ରସ୍ତାବ, ମୋତେ ଭାରି ଖୁସି ଲାଗିଲା, ଆଜ୍ ଆନ୍ ଇଣ୍ଟେଲେକ୍ଚୁଆଲ ଆଇ ହାଭ୍ ସିଟେଡ୍ ଦେୟାର, ମୁଁ ବସିଲି ପ୍ରସ୍ତାବ ଯେଉଁ ଆଇନ ମନ୍ତ୍ରୀ ଦେଲେ, କାରଣ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି ସେମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କର ପ୍ରବେଶ ନାହିଁ, ଅନ୍ୟାନ୍ୟ ଧର୍ମର ଲୋକମାନେ ସେମାନେ ଜାଣୁଛନ୍ତି ବର୍ତ୍ତମାନ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଏହାର ନୀତି ପରମ୍ପରା କିପରି ଭାବରେ ରହିଛି, ଏତେ ବହୁତ ତାଙ୍କର ମନ ଭିତରେ ଆଗ୍ରହ ରହୁଛି, ତେଣୁ ତାକୁ ଦେଖିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଲେ, ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ପୁରୀ ନିକଟରେ ହେବ, ଯାହାକି 2-3 ଘଣ୍ଟା ଧରି ମଧ୍ୟ ତା ଦେହରେ ବୁଲିକିରି ଲୋକ ଜଗନ୍ନାଥଙ୍କର ସବୁ ନୀତି ସବୁ ବେଶ ସବୁ ବିଷୟରେ ଜାଣିବା ପାଇଁ ଜଗନ୍ନାଥ ମନ୍ଦିର ନିକଟରେ କରାଯାଉ, ନିହାତି ଜଗନ୍ନାଥ ମନ୍ଦିର ନିକଟରେ ହେବ, ନା ତାଙ୍କର ଜାଗା ଦେଖି ସେମାନେ ସିଲେକ୍ଟ କରିବେ କେଉଁଠି କରିବା ପାଇଁ, କିନ୍ତୁ ନିହାତି ହେଲେ ବି ଭଲ, ଖୁବ ଉତ୍ତମ ପ୍ରସ୍ତାବ, ଲୋକଙ୍କର ମନଟା ସେଥିରେ ବୁଝିବ, ଜଗନ୍ନାଥ ବିଷୟରେ ଜାଣିବେ ଯେଉଁମାନେ ବାହାରୁ ଆସୁଛନ୍ତି। ନିଶ୍ଚୟ ଆପଣ ଶୁଣୁଥିଲେ ଯେ ସ୍ୱାର ମହାସ୍ୱାର ନିଯୋଗ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ଯୋଗାଇ ଦିଆଯିବ। ଏ ସହଯୋଗର ଗୋଟେ ଅଲଗା ଅର୍ଥ ଆସୁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ମହାପ୍ରସାଦ ମାନେ ରନ୍ଧନ କରାଯାଇ ମହାପ୍ରସାଦ ଭୋଗ ହୋଇ ବଣ୍ଟନ କରାଯିବ, ଏହାଦ୍ୱାରା ମଧ୍ୟ ଅନେକ ସ୍ୱାର ମହାସ୍ୱାର ସେବକମାନେ ମଧ୍ୟ ନିଯୁକ୍ତି ପାଇବେ, ଯାହାଫଳରେ ସେମାନେ ମଧ୍ୟ କିଛି ଟଙ୍କା ରୋଜଗାର କରିବାର ଗୋଟେ ସାମର୍ଥ୍ୟ ତା ମଧ୍ୟ ତାଙ୍କ ନିକଟରେ ପରିପ୍ରକାଶ ପାଇବ। ତେଣୁ ଆମେ କହିପାରିବା ଯେ ଏ ଯୋଜନା ପାଇଁ ଦୀର୍ଘମିଆଦୀ ଯୋଜନା ପାଇଁ ଗୋଟେ ପରିକଳ୍ପନା ଯେଉଁ କରାଯାଉଛି, ସେ ଯୋଜନା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଉ ଏବଂ ସ୍ୱତନ୍ତ୍ର କମିଟି ଗଠନ କରାଯାଇ କିଭଳି ଭାବେ ସୁପରିଚାଳନା ତାହା କରାଯାଇପାରିବ, ସ୍ୱାର ମହାସ୍ୱାରଙ୍କ ଉପରେ ନିର୍ଭର ନକରି ସେମାନେ ରନ୍ଧନ କରିବେ, ପୂଜା ପଣ୍ଡା ପୂଜା କରିବେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରସାଦ ଯେଉଁ ବଣ୍ଟନ କରାଯିବ ମାଗଣାରେ, ସେଥିପାଇଁ ସ୍ୱତନ୍ତ୍ର ନିଯୁକ୍ତି ମଧ୍ୟ କରାଯିବ। ତେଣୁ ଏସବୁ ଗୁଡ଼ିକ ସମ୍ଭବ ହୋଇପାରିଲେ ହିଁ ଦୀର୍ଘମିଆଦୀ ଯୋଜନା ଏବଂ ଯୋଜନା ସଫଳ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ଆଜ୍ଞା ଆମେ ଦୁଇଟା ବୁମ୍ରେ ନେଇଯିବା, ଖାଲି ସେ ରାକ୍ଷୀଟା ହେଇକିରି ପଳେଇବ ଆମକୁ ନିମନ୍ତ୍ରଣ ଥିଲା, ଆଉ ପ୍ରେସିଡେଣ୍ଟ ଖାଲି ଗଲା, ଆରଥର ସେକ୍ରେଟେରୀ, ଥର ପ୍ରେସିଡେଣ୍ଟ। ଆଜ୍ଞା ଗୋଟେ ମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି ମହାପ୍ରସାଦ ମାଗଣାରେ ବଣ୍ଟନ କରାଯିବ, ଅଳ୍ପ ହେଲେ ମଧ୍ୟ ସମସ୍ତ ଭକ୍ତଙ୍କୁ ବଣ୍ଟନ କରାଯିବ, ଏବଂ ସବୁଠୁ ବଡ଼ କଥା ହେଲା ଦିନବେଳା ମହାପ୍ରସାଦ ବାହାରୁଛି 2:00 ସକାଳୁ ଯେଉଁ ଭକ୍ତମାନେ ଆସିବେ ସେମାନେ କ'ଣ ପାଇବେ, ଶୁଖିଲା ଭୋଗ ମଧ୍ୟ ଦିଆଯାଉ। ଏଭଳି ଗୋଟେ ଯୋଜନା ହେବା ଦ୍ୱାରା ଭାବୁଛନ୍ତି କିଛି ସ୍ୱାର ମହାସ୍ୱାର ଭାଇମାନେ ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ, ସେମାନେ ମଧ୍ୟ କିଛି ଟଙ୍କା ସେଥିରୁ ଲାଭ କରିପାରିବେ। ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ ଏଇ ଭକ୍ତମାନଙ୍କୁ ପ୍ରସାଦ ବିତରଣ ଏଇଟା ଆଜିକାଲିର ସବୁ ନୁହଁ, ଏଇଟା ବହୁତ ବିଗତ ଦିନରେ ଏଇଟା ଥିଲା ଏଇଟା। ଆଉ ମନ୍ଦିର ଯେତେବେଳେ ପରିକ୍ରମା ଯେତେବେଳେ ହେଲା, ମଠବାଡ଼ି ଯେତେବେଳେ ଭାଙ୍ଗିଗଲା, ସେହି ସମୟରେ ପ୍ରାୟ ମଠର ସବୁ ବନ୍ଦ କରାଗଲା। ଆଉ ବର୍ତ୍ତମାନ ଯେଉଁ ଆମର କିଛି ଦିନ ହେବ ଜାନୁଆରୀ ଫେବୃଆରୀ 4 ତାରିଖରୁ
ଆମର କାନିକା ବଣ୍ଟନ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲେ ଯେ ଏଇଭଳିଆ ଚାଉଳ ଯେଉଁ ଆସିଛି ସେ ଚାଉଳକୁ କେଉଁଭଳିଆ ବିନିଯୋଗ ହେବ ଭକ୍ତମାନେ ଯେଉଁ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଚିନ୍ତନ କରିକି କହିଲେ ଯେ ସେ ସୁଆର ମହାସଭା ସଙ୍ଗେ ଆଲୋଚନା କରି ଯେ ଭକ୍ତମାନଙ୍କୁ ପ୍ରସାଦ ବିତରଣ ହେବ ସେଥିପାଇଁ ଆମେ ସକାଳ ଧୂପ ଆଉ ଭୋଗ ମଣ୍ଡପ ମଧ୍ୟାହ୍ନ ଧୂପ ଦ୍ୱିତୀୟ ଭୋଗ ମଣ୍ଡପରେ ଆମେ ଭୋଗ ପ୍ରସ୍ତୁତି କରି ଖେଚିଡ଼ି କାନିକା ଭକ୍ତମାନଙ୍କୁ ତିନି ଦ୍ୱାରା ବଣ୍ଟନ କରୁଥିଲୁ ସେଇଟା ଜୁନ ଛଅ ତାରିଖରେ ସେଇଟାକୁ ଆମର ଫେର ଆମକୁ ନିର୍ଦ୍ଦେଶ ଆସିଲା ଯେ ବର୍ତ୍ତମାନ ତୁମେ ସେଟା ବନ୍ଦ କରିଦିଅ ବୋଲିକା ଆମେ ସେଟା ବନ୍ଦ କରିଦେଇଥିଲୁ ଏଇ ବନ୍ଦ ବାବଦରେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଆମର ଆମେ ତାଙ୍କ ସାଙ୍ଗେ ଭେଟ ହୋଇଥିଲୁ ଏ ଭେଟ ହୋଇକି ମଧ୍ୟ ଏଇ ବିଷୟରେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ ଆଇନ ମନ୍ତ୍ରୀ ସାଙ୍ଗେ ମଧ୍ୟ ଏଇ ବିଷୟରେ ଆଲୋଚନା କରୁଥିଲୁ ସିଏ ନିଶ୍ଚିତ ଭାବରେ କହିଲେ ଯେହେତୁ ଗୋଟେ ଗୋଟେ ଭଲ ଜିନିଷ ଏଇଟା କାହିଁ ବନ୍ଦ ହେବ ଆମର ବର୍ତ୍ତମାନ ଆମେ ଆମର ଏଇନେ ଦଳ ଆମେ ଆସିଛୁ କିଛି ଦିନ ହେବ ଆମେ ଆସିଛୁ ଆମେ ଯେତେବେଳେ ଯାଇଥିଲୁ ସେ ଆମକୁ ଏଇଭଳିଆ ପ୍ରସ୍ତୁତି ଦେଇଥିଲେ ଆମେ କିଛି ଦିନ ହେବ ଆସୁଛୁ ଆମର ଟିକେ ଥଇଥାନ ହେଇସାରୁ ଆମେ ନିଶ୍ଚିନ୍ତ ଭାବରେ ଭକ୍ତକୁ ଯେମିତି ଆସି ପାଉଥିଲେ ସେମିତି ପାଇବୁ କିନ୍ତୁ କାଲି ଯେଉଁ ଆମର ଆମେ ଶୁଣିଲୁ ଯେ ଯେଉଁ ଆଇନ ମନ୍ତ୍ରୀ କହିଲେ ଯେ ନିଶ୍ଚିତ ଭାବରେ ଏଇଟା ବଣ୍ଟା ହେବ ବୋଲିକା ଏଇଟା ମୋତେ ସ୍ୱାଗତଯୋଗ୍ୟ କଥା ଏଇଟା ଭକ୍ତମାନେ ଯେମିତି ପାଉଥିଲେ ଖୁସିର ସହ ସେମିତି ସେମିତି ପାଆନ୍ତୁ ଆଉ ସକାଳ ଧୂପରେ ଦୁଇଟା ବେଳେ ଯେଉଁ ଆପଣ ଭୋଗ କଥା କହିଲେ ଆମର ସକାଳ ଧୂପରେ ଆମେ ସରୁଛୁ ଏଗାରଟାରୁ ସାଢ଼େ ଏଗାରଟା ଭିତରେ ବାରଟା ଭିତରେ ସରିଯାଉଛି ଶିବଘର ମଧ୍ୟ ଆମର ପ୍ରସ୍ତୁତି ହେଉଥିଲା ଶିବଘରୁ ପ୍ରଥମ ଭୋଗରୁ ଆମର ଯେମିତି ସିଷ୍ଟମରେ ଦିଆହେଉଥିଲା ତିନି ଦୁଆରରେ ସେମିତି ଆମର ଦିଆହେବ କିନ୍ତୁ ଆମର ଆଉ ଗୋଟେ ଯେଉଁ ଆମର ଟିକେ କହିବାର ଥିଲା ଯେ ଆମ ସହିତ ଆଲୋଚନା ତ ନିଶ୍ଚିନ୍ତ ଭାବରେ ହେବ କିନ୍ତୁ ଏଥର ଯେଉଁ ଆଲୋଚନା ହେବ ଆମେ ତା ଦେହରେ ଯେଉଁ ଆମର ଯେଉଁ ବଣ୍ଟନ କରୁଥିଲେ ସେ ବଣ୍ଟନ ଦାୟିତ୍ୱକୁ ଆମେ ରାନ୍ଧିଦେବୁ କିନ୍ତୁ ବଣ୍ଟନ ଦାୟିତ୍ୱକୁ ଶ୍ରୀମନ୍ଦିର ପ୍ରଶାସନ ସେଟା ଦାୟିତ୍ୱ ନେଇକି ବଣ୍ଟନ କଲେ ବେଟର ହେବ କାରଣ ଆମେ ଜାଣିବୁ ଯେ ବଡ଼ କଥା ହେଲା କିଛି ନିଯୁକ୍ତି ବଢ଼ିବ ମାନେ ମଧ୍ୟ ୟଙ୍ଗ ପିଲାମାନେ ଏ କାମ ଯଦି କରିବେ ସେମାନେ ମଧ୍ୟ କିଛି ପଇସା ହଁ ନିହାତି ଭାବେ ଯେହେତୁ ଆମକୁ ଗୋଟେ ସେ ବରାଦ ଦେବେ ଯେ ଏତିକି କାନିକା ହେବ ଏତିକି କାନିକା ତା ଦେହରେ ଦିଆହେବ ତା ଦେହରେ ଆମେ ତାର ଯେଉଁ କଷ୍ଟଟା ଅଛି ସେ କଷ୍ଟ ବିଷୟରେ ବର୍ତ୍ତମାନ ଦରଦାମ ନେଇକି ଆମେ ଆଲୋଚନା କରିବୁ ସେ ଆଲୋଚନା ଭିତରେ ଆମର ଯଦି ନିଶ୍ଚିନ୍ତ ଭାବରେ ଏଇଟା ଯେଉଁ ହେବ ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା ଆଉ ଦରଦାମ ବି ମଧ୍ୟ ବି ଆମର ଯେଉଁ ବଢ଼ିଗଲାଣି ସେ ଦରଦାମ ମଧ୍ୟ ବି ଆମେ ସେମିତିକା ଭକ୍ତମାନେ ଯଦି ପାଇବେ ସେ ଦରଦାମରେ ଆମେ ବି ନ ନଗିକି ଆମେ ଜେନୁଇନ୍ ରେଟ୍ ଦର ନଗିବୁ ଯେହେତୁ ଗୋଟେ ଭକ୍ତମାନେ ପାଇବେ ଗୋଟେ ଏଇଟା ଗୋଟେ ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ କଥା ଦ୍ୱିତୀୟ କଥା ଯେଉଁ ଆମର ଭାଇମାନେ ଯେଉଁ କାନିକା ଖେଚିଡ଼ି ଯେଉଁ ଆମର ମହା ତା ଭିତରେ ପ୍ରସାଦ ରନ୍ଧନ କରିବେ ସେଥିରେ ବି ମଧ୍ୟ ଦୁଇ ପଇସା ଭାଇମାନେ ସେଥିରେ ପାଇବେ ରାଜ୍ୟ ସରକାର ଭଲ ଚିନ୍ତନ କରୁଛନ୍ତି ଏଇଟା ଭଲ ସ୍ୱାଗତଯୋଗ୍ୟ କଥା ଏଇଟା ନିହାତି ପଦକ୍ଷେପ ଯେଉଁ ନେଇଛନ୍ତି ଏଇଟା ୱେଲକମ୍ ଏଇଟା ନିହାତି ଭାବେ ଏଇଟା ହେବା କଥା ଜରୁରୀ ଜୟ ଜଗନ୍ନାଥ।